ବନ୍ଧୁ ସିଏ ନୁହେଁ ଯିଏ ମଦ ପିଇବାକୁ ଡାକେ। ପ୍ରକୃତ ବନ୍ଧୁ ସିଏ ଯିଏ ମଦଠାରୁ ଦୂରେଇ ଯିବାକୁ ପରାମର୍ଶ ଦିଏ। ଫ୍ରେଣ୍ଡସିପ୍ କେବେ ଖାସ୍ ମଣିଷ ଦେଖି ହୁଏ ନାହିଁ, ଆଉ ଯିଏ ଫ୍ରେଣ୍ଡ ହୋଇଯାଏ ସିଏ ବି ଖାସ୍ ହୋଇଯାଏ। ଅତି କଠିନ ଆଉ ଖରାପ ପରିସ୍ଥିତିରେ ଯେତେବେଳେ କେହି ରୁହନ୍ତି ନାହିଁ, ସେତେବେଳେ କେବଳ ଜଣେ ହିଁ ସାଙ୍ଗରେ ଥାଏ, ଆଉ ସିଏ ପ୍ରକୃତରେ ଟ୍ରୁ ଫ୍ରେଣ୍ଡ ହୋଇଥାଏ। ଯିଏ ଭୁଲ ରାସ୍ତାରେ ନିଏ ସେମିତିକା ସାଙ୍ଗ ଶତ୍ରୁଠାରୁ ବି ଭୟଙ୍କର। ନିଃସନ୍ଦେହ ଫ୍ରେଣ୍ଡସିପ୍ ଅଳ୍ପ ହେଲେ ଚଳିବ, କିନ୍ତୁ ଏମିତି ହେବା ଦରକାର ଯେମିତି କିଛି କହିବା ଆଗରୁ ସିଏ ସବୁ ବୁଝିପାରୁଥିବା ଦରକାର। ଏମିତି ତ ସମସ୍ତେ ମୋର ସାଙ୍ଗ ନୁହନ୍ତି, କିନ୍ତୁ ଯେଉଁ ସାଙ୍ଗ ଅଛନ୍ତି ତାଙ୍କ ଭଳି ଆଉ କେହି ନାହାନ୍ତି। ଲୋକ କୁହନ୍ତି କି ଏତେ ବନ୍ଧୁତା ବଢ଼ାଅନି, କି ବନ୍ଧୁତା ବିନା ଆଉ କିଛି ଦେଖାଯିବନି, କିନ୍ତୁ ମୁଁ କୁହେ କି ବନ୍ଧୁତାକୁ ଏତେ ନିବିଡ଼ କରିଦିଅ କି ଶତ୍ରୁ ଦେଖିଲେ ବି ଈର୍ଷାରେ ଜଳିଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଦୟାକରି ଭଲ ପାଇବା ଦେଇ ଗୋଟିଏ ଛୋଟିଆ ଲାଇକ୍ଟି କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।